ମୋ ପୃଥିବୀର ପୁଣି ଗୋଟିଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣିଛନ୍ତି, ବଡ଼ ବିଚିତ୍ର ଆମର ଏଇ ସୁନ୍ଦର ପୃଥିବୀ। ଏ ସୁନ୍ଦର ପୃଥିବୀର ଗୋଟେ ସୁନ୍ଦର ସୃଷ୍ଟି ହେଉଛି ଅପରାଜିତା। ତାକୁ ଆପଣ ଅନନ୍ୟା ଅପରାଜିତା ବୋଲି ମଧ୍ୟ କହିପାରିବେ। ଆଉ ଦେଖୁଛନ୍ତି ଅପରାଜିତା ମୋ ସୁନ୍ଦର ବଗିଚାରେ ପୃଥିବୀ। ମୁଁ ଦେଖିବା ପାଇଁ ଏଇ ଚାହିଁବି। ସୁନ୍ଦର ମୋ ପୃଥିବୀରେ ଅପରାଜିତା ଗଛ ମୁଁ ସୁନ୍ଦର ଲଗେଇଛି। ବରଦାନ ଏଇଟା ହେଉଛି ଗୋଟେ ଅପରାଜିତା ପାଞ୍ଚ ଗଛ। ଥାକିଆ ଦେଖୁଛନ୍ତି, ଅପରାଜିତାର ଗଛ। ଅପରାଜିତା ଗଛ ବହୁତ ଏକ ପ୍ରକାର ଥାକିଆ ବି ଥାଏ। ତାର ଥାଏ, ଫୁଲ ଏକ ଧଳା, ଥାକିଆ, ପାଞ୍ଚ ଥାକିଆ, ସାତ ପିଙ୍କ, ଥାକିଆ ଏମିତି ଥାଏ। ଗାଢ଼ ନୀଳ ରଙ୍ଗ, ଏମିତି କେତେ ଅପରାଜିତା ପ୍ରକାରର ଫୁଲ ଅପରାଜିତା ସବୁ ଆମ ପାଇଁ ମିଳିଥାଏ। ଗୋଟିଏ ମହାନ କିନ୍ତୁ ଆମେ ଔଷଧି କହିଲେ ଏଇ ଅତ୍ୟୁକ୍ତି ହେବନି। ଅପରାଜିତାକୁ ବ୍ୟବହାର କରିକି ଅପରାଜିତା ଗୋଟେ ଫୁଲକୁ ବହୁତ ଭଲ ଯଦି ଆମେ ଗରମ ପାଣିରେ ଔଷଧୀୟ ଗୁଣ ପକେଇ ପାଇପାରିବା ଫୁଟେଇ ଆଉ ଉପକୃତ ବା ହେଇପାରିବା, ଚାରେ ସେଇଟା ପକେଇକି ମୁଁ ପିଇବା, ଆପଣମାନଙ୍କୁ ଜଣାଇବା ପାଇଁ ତାହେଲେ ଚାହୁଁଛି। ଆମ ବଡ଼ିରୁ ଆପଣମାନେ ମେଟାବଲିଜିମ୍ ହ୍ରାସ ପାଇବ ଜାଣି ରଖନ୍ତୁ, ଆମ ଏବଂ ପିଲାମାନେ ମଧ୍ୟ ଜାଣି ମୋଟାପଣ ରଖିବା ଦୂରୀଭୂତ ଦରକାର ହେବ। ଯେ ଆମର ଅପରାଜିତାର ପ୍ୟୁବର୍ଟି ସମୟରେ ଚାହା, ବା ଯେତେବେଳେ ଯଦି ଏଡୋଲେସେନ୍ସ ଅପରାଜିତା ପିରିୟଡ଼ରେ ଫୁଲକୁ ପିଲାମାନେ ଆପଣ ଯେତେବେଳେ ଗରମ ପାଣିରେ ମାନସିକ ପକେଇକି ଚାପ ହଉ ବା ଅନୁଭବ ଚା ସାଙ୍ଗରେ କରୁଥାନ୍ତି, ପକେଇକି ହଉ, ତାର କାଢ଼ା ବା ଅପରାଜିତାର ଚା ଚାଟି ଯଦି ସେମାନେ ପିଉଛନ୍ତି, ପିଇବେ, ତାହେଲେ ତାହେଲେ ସେ ସେଇଟା ମାନସିକ ଚାପ ଆପଣଙ୍କୁ ହ୍ରାସ ପାଇବ। ବହୁତ ଉପକାର ଏ ପ୍ରଦାନ ଦେଖନ୍ତୁ, କରିବ। ମୁଁ ବଗିଚାରୁ କିଛି ତାଜା ଅପରାଜିତାର ଅପରାଜିତା ଫୁଲ ତୋଳି ଆଣିଛି। କାଢ଼ା ବା ଚାହା ଏଥିରେ ପିଇବା ମୁଁ ଦ୍ୱାରା ଚା ବନେଇବି। ମେଟାବଲିଜିମ୍ ଚା ବୁଷ୍ଟ ପାଇଁ ହୁଏ, ମୁଁ ଯାହାଫଳରେ କି ନେବି କିଛି ଆମର ଚା ଯେଉଁ ପତି ପିଲାମାନେ ଏବେ ସବୁ ଆଉ କିଛି ମେଦବହୁଳତାର ଶିକାର ପାନମଧୁରୀ। ହେଉଛନ୍ତି, ସେ ତାକୁ ମେଦବହୁଳତା ଉଷୁମ ନିଶ୍ଚିତ ପାଣିରେ ଭାବରେ ପକେଇକି ଫୁଟେଇଲା କମିଯିବ। ପରେ ଆକୁ ଯେଉଁ ଚା ପ୍ରସ୍ତୁତ ଏଇ ହେଇଗଲା, ସେ ଚାରେ ଚାହାଟିକୁ ମୁଁ ଏଇ ଯଦି ଅପରାଜିତା ଫୁଲ ଅପରାଜିତାକୁ ଗୁଡ଼ିକୁ ଆପଣ ପକେଇଦେବି। ଚାରେ ମିଶେଇକି ଅପରାଜିତା ଫୁଲ ନେଇପାରିବେ। ପକେଇ ଦେଇ ଏଇ ସାରିଲା ଦେଖନ୍ତୁ, ପରେ ମୁଁ କିଛି ନାଲି ସମୟ ପରେ ଚାରେ ଅପରାଜିତା ଅପରାଜିତାର ପତ୍ରଟା ଯାହା କିଛି ଭଲ ଗୁଣ ଅଛି, ଅପରାଜିତା ସେ ଫୁଲ ସେ ପକଉଛି ଚାହାକୁ ତାକୁ ଟ୍ରାନ୍ସଫର୍ ସ୍ୱାଦିଷ୍ଟ ହେଇଯିବ। କରିବା ପାଇଁ। ଆପଣ ଏଇ ମୁଁ ଏଇଠି ଚାଟିକୁ କିଛି ବା ଉଷୁମ ପାଣିରେ, ମହୁ ଛୋଟ ବ୍ୟବହାର ପିଲାମାନେ ତ କରିଛି। ଚା ପିଇ ପାରିବେନି, ଆପଣମାନେ ଉଷୁମ ଚାହିଁଲେ ପାଣିରେ ତାକୁ ପକେଇ ଏଇଭଳି ଗୁଡ଼, ପିଇଲେ, ଆକୁ ଚିନି ସ୍ୱାଦିଷ୍ଟ କରିବା ପାଇଁ କିମ୍ବା ଆପଣ କିଛି ମହୁ ଆପଣ ମିଶାଇ ପାରିବେ, ମିଶ୍ରି କିଛି ଖଣ୍ଡ ମଧ୍ୟ ଚିନି ବା ପକାଇ ପାରିବେ। ମିଶ୍ରି ମଧ୍ୟ ଏଇ ଚା ପକାଇ ପାରିବେ। ପିଇବା ଦ୍ୱାରା ୟାକୁ ବ୍ୟବହାର କଲେ, ପିଲାମାନଙ୍କ ଭିତରେ ଯଦି ପ୍ରତିଦିନ ଆପଣ ଇମ୍ୟୁନିଟି ପିଉଛନ୍ତି, ଆପଣ ସିଷ୍ଟମ୍, ଲକ୍ଷ୍ୟ କରିବେ, ଇମ୍ୟୁନ ସିଷ୍ଟମ୍ ଯେଉଁ ବହୁତ ବଢ଼ିଥାଏ, ଏଡୋଲେସେନ୍ସ ପିରିୟଡ଼ ଭିତରେ ଯାହାଫଳରେ ଯେଉଁ କି ଗତି କରୁଥିବା ପିଲାମାନେ, ଆମର ତାଙ୍କର ମାନସିକ ଚାପ ହ୍ରାସ ଲୋକମାନେ ପାଇବ ସୁସ୍ଥ ଆଉ ମୁହଁରେ ରହିଥାନ୍ତି। ବ୍ରଣ ଇତ୍ୟାଦି ଆଉ କମିଯିବ ଗୋଟେ ବଡ଼ କଥା ଏବଂ ହେଲା, ମଧୁମେହ ପ୍ୟୁବର୍ଟି ରୋଗୀମାନେ ସମୟରେ, ମଧ୍ୟ ଏଥିରେ ଏଡୋଲେସେନ୍ସ ପିରିୟଡ଼ ସମୟରେ ଆମ ପିଲାମାନେ ଯେଉଁ ମାନସିକ ଚାପର ସମ୍ମୁଖୀନ ହୁଅନ୍ତି ବିଭିନ୍ନ ସମସ୍ୟାରେ, ଏଇ କାଢ଼ା ବା ଚା ପିଇବା ଦ୍ୱାରା ମାନସିକ ଚାପ ବହୁତ କମିଯାଇଥାଏ। ତେଣୁ ଆମେ ଆସନ୍ତୁ, ଆମର ଯେଉଁ 12 ବର୍ଷ ବୟସରୁ ଯେଉଁ ପିଲାମାନେ 12ରୁ 22 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଚାପର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଆମେ ଏଇଭଳି କାଢ଼ା ପ୍ରସ୍ତୁତ କରିକି ପିଏଇବା। ବ୍ରଣ ଇତ୍ୟାଦି, ମୁଖ ବ୍ରଣ ଇତ୍ୟାଦି ମଧ୍ୟ ଏଇ ଚା ପିଇଲେ କମିଯାଇଥାଏ। ଏହାର ବହୁତ ପ୍ରକାରର ଔଷଧୀୟ ଗୁଣ ରହିଛି। ମଧୁମେହ ରୋଗୀଙ୍କ ପାଇଁ, ମଧୁମେହ ରୋଗୀଙ୍କ ପାଇଁ, ମଧୁମେହ କମ୍ କରିବା ପାଇଁ ଏଇଟା ବହୁତ ଭଲ କାମ କରିଥାଏ। ଆପଣଙ୍କର ବ୍ଲଡ଼ର ସୁଗାର କମ୍ କରିଥାଏ ଏ ଚା ପିଇବା ଦ୍ୱାରା। ଦେଖନ୍ତୁ, ମୁଁ ଏଇଠି ଗରମ ପାଣିରେ କିଛି ଅପରାଜିତା, ଶୁଖିଲା ଅପରାଜିତାର ଫୁଲକୁ ପକେଇଛି। କିଛି ସମୟ, ଗୋଟେ ମିନିଟ୍ ଛାଡ଼ିଦେବି। ଛାଡ଼ିଦେଲା ପରେ ଆପଣମାନେ ଦେଖିବେ, ସେ ପାଣି ପୁରା ନୀଳ ରଙ୍ଗର ହେଇଯିବ। ଆଉ ସେଇ ପାଣିଟିକୁ କାଢ଼ା ହିସାବରେ ଆପଣମାନେ ଖାଲି ପେଟରେ ସକାଳେ ହେଉ ବା ସନ୍ଧ୍ୟାବେଳେ ହେଉ, ଖାଲି ପେଟରେ ପିଲାମାନଙ୍କୁ ଦିଅନ୍ତୁ, ନିଜେ ପିଅନ୍ତୁ। ଦେଖିବେ, ଆପଣ ବହୁତ ଉପକାର ପାଇବେ। ତାକୁ ଆଉ ସ୍ୱାଦିଷ୍ଟ କରିବା ପାଇଁ ଆପଣ ସେଥିରେ ଲବଙ୍ଗ, ଗୋଲମରିଚ, ମିଶ୍ରି ଦାନା ମଧ୍ୟ ପକାଇ ପାରିବେ। ମୁଁ ଚାହୁଁଛି ଯେ ଆପଣମାନେ ପ୍ରକୃତିର ଏଇ ବରଦାନଟିକୁ ଦେଖନ୍ତୁ ଆଉ ତା'ର ଅନନ୍ୟ ଗୁଣ ବିଷୟରେ ଜାଣନ୍ତୁ ଏବଂ ତାକୁ ବ୍ୟବହାର କରିକି ସୁସ୍ଥ ରୁହନ୍ତୁ, ସୁନ୍ଦର ରୁହନ୍ତୁ। ଆଜିର ଭିଡ଼ିଓଟି ଏତିକି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଆକୁ ଲାଇକ୍ କରିବେ, ଆକୁ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ଶିକ୍ଷକମାନଙ୍କୁ ଅନୁରୋଧ କରିବି, ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି, ଆମ ବାଡ଼ି ବଗିଚାର ଯେଉଁ ଏଇ ଅମୂଲ୍ୟ ଗଛଲତା ଯାହା ସବୁ ରହିଛି, ୟାର ଗୁଣ ଗୁଡ଼ିକ ଆମ ପିଲାମାନେ ଜାଣନ୍ତୁ। ହାତ ପାହାନ୍ତାର ଏଇ ବାଡ଼ି ବଗିଚାର ଗଛରେ ଯେଉଁ ଫୁଲ, ଡାଳ, ପତ୍ର ସବୁ ରହିଛି, ଏହାର ଅମୂଲ୍ୟ ଗୁଣ ସବୁ ଜାଣନ୍ତୁ ଏବଂ ନିତିଦିନିଆ ଜୀବନରେ ତା'ର ବ୍ୟବହାର କରିକି ତା'ର ସୁଫଳ ପାଆନ୍ତୁ। ଏଇଥିରୁ ଆ ଦ୍ୱାରା ପିଲାମାନଙ୍କ ଭିତରେ ଉତ୍ସୁକତା ବଢ଼ିବ। ପ୍ରଥମ କଥା ହେଲା, ଗୋଟେ ଉତ୍ସୁକତା ବଢ଼ିବ ବାଡ଼ି ବଗିଚାର ଗଛଲତାଙ୍କୁ ଚିହ୍ନିବା। ଦ୍ୱିତୀୟ କଥା ହେଲା, ନିଜେ ସେମାନେ ସେଥିରୁ ଉପକୃତ ହେବେ। ଦେଖିବେ ଯେ ପ୍ରକୃତରେ ଏଇଭଳି ଚା ପିଇବା ଦ୍ୱାରା ତାଙ୍କର ବ୍ରଣ କମିଯାଉଛି, ତାଙ୍କ ଭିତରେ ଥିବା ସେ ଯେଉଁ ଆବେଗ ବା ଯେଉଁ ସେମାନେ ଆସୁଛି, ତାଙ୍କର ଯେଉଁ ପ୍ୟୁବର୍ଟି ସମୟରେ ଚାପ ଆସୁଛି, ମାନସିକ ଚାପ ଆସୁଛି, ତାକୁ ଏଇଟା ପିଇବା ଦ୍ୱାରା ସେମାନେ ହ୍ରାସ କରିପାରୁଛନ୍ତି। ନିଶ୍ଚିତ ଭାବରେ ଛୁଆମାନେ ବି ଖୁସି ରହିବେ। ଆଉ ପିଲାମାନେ ଖୁସି ହେଲେ ତ ଦୁନିଆ ହସିବ। ଶିଶୁ ହସିଲେ ଦୁନିଆ ହସେ। ଆଉ ଆମେ ବୟସ୍କମାନେ ମଧ୍ୟ ଯେଉଁ ବିନା ଚିନି ବୟସରେ ପହଞ୍ଚି ଯାଇଛୁ, ମଧୁମେହରେ ଆକ୍ରାନ୍ତ ହେଇଛୁ, ଆକୁ ମଧ୍ୟ ପିଇକି ଆପଣ ଆର ସୁଫଳ ନେଇପାରିବେ। ଆଉ ଏଇଭଳି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ମୁଁ ଖୁବ୍ ଶୀଘ୍ର ଆସିବି। ରଖୁଛି, ଆଜି ପାଇଁ ଏତିକି। ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଏଇ ସେ ଅନନ୍ୟା ଅପରାଜିତା। ବାଡ଼ି ବଗିଚାରେ ୟାକୁ ବିଶେଷ ଯତ୍ନ ଦରକାର ପଡ଼ିବନି ଆଜ୍ଞା। ଆପଣ ଛୋଟ କୁଣ୍ଡଟେରେ ବା ଛୋଟ ପଟ୍ରେ ନେଇକି ତାକୁ ଥରେ ଲଗେଇଦେଲେ ସେ ଫୁଟିବ, ପର୍ଯ୍ୟାପ୍ତ ଫୁଲ ଦେବ। ଆଉ ତା'ର ଡାଳ ଟିକେ ଶୁଖି ଆସିଲେ ବର୍ଷା ଦିନ ପୂର୍ବରୁ ତାକୁ ଆପଣ କଟିଂ କରିଦେବେ। ଗୋଟିଏ ଥର ଗଛ ଲଗେଇଲେ ତା ପ୍ରାୟତଃ 2-3 ବର୍ଷ ପର୍ଯ୍ୟନ୍ତ ଯିବ। ଏଇ ଯେଉଁ ଗଛଟି ମୋର ଦେଖୁଛନ୍ତି, ଏଇଟା ମୋର 3 ବର୍ଷର ଗଛ, ଗୋଟେ ଅଲଗା ପଟ୍ରେ।